ବନ୍ଧୁଗଣ, ଜୟ ଜଗନ୍ନାଥ। ପର ଘର ଶବକୁ ଆମେ ଛୁଇଁବାଟାକୁ ବହୁତ କଷ୍ଟ ବି ଲାଗୁଛି। ପର ଘରେ ଯଦି କିଏ ମୃତ୍ୟୁ ହେଇଥିବ ତ ଆମେ ଯାଇକି ଛୁଇଁବାଟା ବହୁତ କଷ୍ଟ ବି ଲାଗୁଛି, କାହିଁକି ନା ଅପବିତ୍ର ହେଇଯିବ ଦେହଟା ବୋଲି ଭାବୁଛେ। ହିନ୍ଦୁ ଧର୍ମ ଆମର, କିନ୍ତୁ ପଶୁ ପକ୍ଷୀର ମଢ଼ କୁ ଆମେ ଘରକୁ ଆଣୁଛେ, ତାକୁ ତେଲ ଲୁଣ ମସଲା ମୁଗ ଦେଇକି ସବୁ ଆମେ ତାକୁ ତାକୁ ଭଲସେ ଫ୍ରାଏ କରୁଛେ, ଦହି ମଧ୍ୟ ପକଉଛେ ମାଂସରେ କି ମାନେ ଇଏ ହବ, ଭଲ ନରମ ହବ। କିନ୍ତୁ ଦହି ପକେଇବା ଦ୍ଵାରା ମାଂସରେ ଯେମିତି ରୋଗ ଜାତ ହଉଛି, ଆପଣମାନେ ସବୁ ଦେଖୁଥିବେ, ଛଉ ହଉଛି, ଧଳା ଛଉ। ତେଣୁ ଏ ଯୋଉ ଆମିଷ ପ୍ରିୟ କୁ ଆମେ ଆଦରି ଦେଇଛେ ବହୁତ, ଆପଣ ଫାଷ୍ଟଫୁଡ ଖାଇଲେ ଦେହ ଭିଟାମିନ ହବ, ଦେହ ଭଲ ରହିବ ବୋଲି ଆମେ ସବୁ ଭାବୁଛେ। କିନ୍ତୁ ଏ ଯୋଉ ଅପ ଖାଦ୍ୟ ଖାଇବାରୁ ଆମକୁ ହଜାର ହଜାର ରୋଗ ଆମକୁ ମାଡି ବସୁଛି। କାହିଁକି ନା ପଶୁମାନଙ୍କର ରୋଗ ଅଛି, ସେ ରୋଗ ଆମକୁ ଆସେ। ତାକୁ ଦେଖି ଆପଣ ଡାଇବେଟିସ୍ ହଉ କିମ୍ବା କୌଣସି ଯେତେ ଅସଭ୍ୟ ରୋଗ, ଯୋଉ ରୋଗକୁ ଆମେ ଜାଣିନେ ସେ ରୋଗ ଆମ ପାଖକୁ ହେଇକି ଆସୁଛି। ଦେଖିଲି ଆମର ଭଗବାନ ପ୍ରଭୁ ଈଶ୍ୱର ଅଛନ୍ତି, ବିଷ୍ଣୁ ଅଛନ୍ତି, ତାଙ୍କର ଗୋଟେ ଗୋଟେ ବାହନ ଅଛି। ସେ ବାହନ ହଉଛି ଗାଈ ଆଉ ଷଣ୍ଢ, କି ନାଇଁ? ତ ଆମ ମାନେ ଦେଖିଛେ, ଫଟୋ ମାଧ୍ୟମରେ ଦେଖୁଛେ, ମନ୍ଦିରରେ ବି ଦେଖୁଛେ, କିନ୍ତୁ ଆମ ମାନେ ଗାଈକୁ ବିକିବା। ଗାଈ ହଉଛି, ଗାଈ ରଖିବାର ଲୋକ ହିଁ ପାପୀ। ଗାଈକୁ କାହିଁକି ସେ ବିକୁଛି? ତାର ସ୍ୱାର୍ଥ ପୂରଣ ହେଇଗଲେ ସେ ଗାଈକୁ ବିକିଦିଏ, କ୍ଷୀର ବନ୍ଦ ହେଇଗଲେ ଗାଈକୁ ବିକିଦିଏ। କିନ୍ତୁ ଗାଈକୁ ଯୋଉମାନେ ବିକନ୍ତି ସେମାନେ ବଡ ପୁଣ୍ୟ ବୋଲିକି ପୁଣ୍ୟ କରନ୍ତି, କାମ କରନ୍ତି। ଆଉ ଯୋଉମାନେ କିଣନ୍ତି, କାଟନ୍ତି, ସେମାନେ ହଉଛନ୍ତି ପାପୀ। ପ୍ରଥମେ ଆମ ମାନେ ହିନ୍ଦୁ ବୋଲିକି ପ୍ରଥମେ ଆମେ ହିନ୍ଦୁତ୍ୱ ରଖିବାକୁ ପଡିବ, ହିନ୍ଦୁ ଧର୍ମର ମର୍ଯ୍ୟାଦା ରଖିବାକୁ ପଡିବ, ତାର ସମ୍ମାନ ରଖିବାକୁ ପଡିବ, ତାର ସଂସ୍କାର ଆପଣେଇବାକୁ ପଡିବ। ଯେମିତିକି ଇଂରେଜ ମାନେ ଯେମିତି ଆସିକି କହିଲେ କି ସଂସ୍କୃତ ଭାଷା ଗୋଟେ ଡେଣ୍ଡ ଲାଙ୍ଗୁଏଜ, ଏବେ ବି ଇଂଲିଶ ସ୍କୁଲ ମାଧ୍ୟମରେ ଆପଣମାନେ ଦେଖୁଥିବେ ସଂସ୍କୃତକୁ ଡେଡ୍ ଲାଙ୍ଗୁଏଜ ଘୋଷଣା ହେଇଗଲାଣି ଅଲରେଡି। ସଂସ୍କୃତରୁ ହିଁ ସବୁ କିଛି ଜାତ। ଯେପରି ନାସା, ବିଦେଶରେ ଯୋଉ ବସିଛନ୍ତି ନାସା, ନାସା ବର୍ତ୍ତମାନ ସଂସ୍କୃତ ଲାଙ୍ଗୁଏଜରେ ତାର ସବୁ କିଛି କାର୍ଯ୍ୟକ୍ରମ କରିବା ପାଇଁ ସେମାନେ ପ୍ରସ୍ତୁତ ହେଲାଣି। ତ ଦୁଃଖର ବିଷୟ, ଯୋଉ ପର୍ଯ୍ୟନ୍ତ ସଂସ୍କୃତ ଭାଷାକୁ ଆମେ ଆପଣେଇନେ ସେ ପର୍ଯ୍ୟନ୍ତ ଗୋବଂଶ ତ ହତ୍ୟା ତ ହଉଛି। ଆଉ ହତ୍ୟାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆମ ମାନେ, ଆମ ହିନ୍ଦୁତ୍ୱ ମାନେ। ହିନ୍ଦୁର ଢେଣ୍ଡରା ପିଟିକି ଗାଈକୁ ଆମେ, ମାକୁ ଆମେ ବିକୁଛେ, ଗାଈକୁ ମା ବୋଲି କହୁଛେ, ମାର କ୍ଷୀର ଖାଉଛେ। ଯେତେବେଳେ ପିଲାବେଳେ ଆମେ ଯେତେବେଳେ ହେଇଥିଲେ, ମାର କ୍ଷୀର ଯେତେବେଳେ ଖାଇସାରିଲା ପରେ ଯେମିତି ଛାଡ଼ିଲେ, ସେପରି ଆଉ ଗୋଟେ ମା ଆମର ଆସିଲେ, ସିଏ ହଉଛି ଗୋମାତା। ଆଜି ପର୍ଯ୍ୟନ୍ତ ଆମେ ଚା ମାଧ୍ୟମରେ ହଉ କିମ୍ବା ସବୁ କ୍ଷେତ୍ରରେ ଆମେ କ୍ଷୀରଟାକୁ ରଖୁ। ସେଥିପାଇଁ ମାର ଦ୍ୱିତୀୟ ରୂପ ହଉଛି ଗୋମାତା ବୋଲିକି ଆମେ ମାନେ କହୁ। କିନ୍ତୁ କିଛି ଲୋକମାନେ କୁହନ୍ତି ଗୋମାତା କଣ? ଆରେ କ୍ଷୀର ଯାଠୁ ପିଉଛ ସିଏ ହିଁ ମାତା, ମା ପରେ ଆସେ ଗୋମାତା। ବହୁତ କିଛି ଆମେ ଆଜି ଆମେ ବିଷୟ ଆଲୋଚନା କରୁଛେ, ଆପଣମାନେ ଦେଖୁଛନ୍ତି ବନ୍ଧୁଗଣ, ଶୁଣୁଛନ୍ତି, ଆପଣ ବି ମତାମତ ବି ଦଉଛନ୍ତି। ପ୍ରଥମେ ଏଇ ଯୋଉ କିଛି ମୁଁ କହୁଛି କିମ୍ବା ଆମେ ଶୁଣୁଛେ, ଗୋଟେ 2 ଜଣ 5 ଜଣ ବି ସଚେତନ ଆମେ ଯଦି ହବା, ହୁଏତ ଆମେ ଗୋଟେ ଭଲ ସୁସ୍ଥ ପରିବେଶ, ଗୋଟେ ଭଲ ସୁସ୍ଥ ସମାଜ ଗଠନ କରିପାରିବା ଓଡ଼ିଶାରେ। କାହିଁକି ନା ଆମେ ଓଡ଼ିଶାର ପିଲା, ଆମେ ଓଡ଼ିଆ, ଆଉ ଆମ ସଂସ୍କୃତି ହଉଛି ଜଗନ୍ନାଥଙ୍କ ସଂସ୍କୃତି। ବିଷ୍ଣୁଙ୍କର ଅବତାର ହଉଛି ଜଗନ୍ନାଥ, ଆଉ ବିଷ୍ଣୁଙ୍କର ବାହନ ହଉଛନ୍ତି ଗୋମାତା। ଆଜି ବହୁତ ଜିନିଷ ଆମେ ଦେଖୁଛେ ମଧ୍ୟ, ଷଣ୍ଢମାନଙ୍କୁ ବଜାରରେ ମଧ୍ୟ ପାଣି ପକେଇ ଦିଅନ୍ତି ପରିବା ଦୋକାନ ବାଲା, କୋଉ କୋଉ ଦୋକାନରେ ଘିଅ ତେଲ ମଧ୍ୟ ପକେଇ ଦଉଛନ୍ତି। ନିଜେ ଦେଖିଛେ ଆମେ, ଆପଣମାନେ ଦେଖୁଛନ୍ତି। ଅଧିକାଂଶ ଷଣ୍ଢ ଗାଈ ସବୁ ବାହାରେ ରାସ୍ତାଘାଟରେ ବସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡେ। ସେମାନେ ଆକ୍ସିଡେଣ୍ଟ ହୋଇକି ମାଡ଼ ଖାଉଛନ୍ତି, କିନ୍ତୁ କଷ୍ଟଟା ଆମକୁ ଅନୁଭବ ହଉଛି। ଆର ଥଇଥାନ କଣ? ଥଇଥାନ ହଉଛି ସରକାରର ବହୁତ କିଛି ଅଛି ଯୋଜନା, ଥଇଥାନ ଯୋଜନା। କିନ୍ତୁ ଏ ଭ୍ରଷ୍ଟ ନେତାଗଣ ମାନେ ଏମାନେ କୌଣସି କାର୍ଯ୍ୟରେ ନ କରିକି ଏମାନଙ୍କୁ ବିକିବା ପାଇଁ ମଜବୁର କରିଦେଉଛନ୍ତି। ସରକାରଙ୍କ ଯୋଜନା ବହୁତ ଅଛି। ଆଜି ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ବନ୍ଧୁଗଣ, ଗ୍ୟାସ୍ ପାଇଁ ଯୋଉ ଏମାନେ ଯୋଉ ଲଢେଇ କରୁଛନ୍ତି କି ଆଙ୍କେ ଏତେ ଟଙ୍କା ବଢିଗଲା, ଏତେ ସବସିଡି ହେଇଗଲା, ଏତେ ମିଳିବ ସେତେ ମିଳିବ, କିନ୍ତୁ ଗ୍ୟାସ୍ କିଣିବା ଲୋକ ଗରିବ ଲୋକ, ଯେତେବେଳେ ଗୋଟେ ବେରୋଜଗାର ପିଲା କିମ୍ବା କୌଣସି ଗରିବ ଘର ବାହାରେ ଯେତେବେଳେ ଆସିକି ଗ୍ୟାସ୍ ତାକୁ ନିହାତି ଆବଶ୍ୟକ, ବ୍ଲାକରେ ଯେତେବେଳେ କିଣେ 1200 ଟଙ୍କା ଦେଇକି ବ୍ଲାକରେ କିଣନ୍ତି। କିନ୍ତୁ ଏଡେ ଏଡେ ବଡ ନେତା ଯାକ ମୁହଁ ଫାଡି ଫାଡିକି କହୁଥିବେ କି ଆମେ ଗ୍ୟାସ୍ ଯୋଜନା ଦେଲୁ, ଆମେ ଅମୁକ ଯୋଜନା ଦେଲୁ, ଢିଙ୍କି ଯୋଜନା ଦେଲୁ, କିନ୍ତୁ ଏ ଯୋଜନା ଭିତରେ ବାଦ ପଡନ୍ତି ସାଧାରଣ ଲୋକ, ଯୋଉମାନେ କି ଖାତା ଖତିଆନ ନଥାଏ। କିନ୍ତୁ ଗୋ ସୁରକ୍ଷା ଦ୍ୱାରା କଣ ହୁଏ ନା ଗାଈ ଦ୍ୱାରା ଗୋବର ଗ୍ୟାସ୍ ମଧ୍ୟ ଆରମ୍ଭ ହେଇପାରିବ। ଆଉ ହଉଥିଲା ମଧ୍ୟ, ଆପଣ ଜାଣିଥିବେ ମଧ୍ୟ ଗୋବର ଗ୍ୟାସ୍ ପ୍ଲାଣ୍ଟ। ଆଉ ଘରେ ଯେତେବେଳେ ଗୋବର ଗ୍ୟାସ୍ ପ୍ଲାଣ୍ଟ ଯେତେବେଳେ ବସାଯିବ, ଜାଗା ତ ନାହିଁ, କିନ୍ତୁ ଗୋବର ଗ୍ୟାସ୍ ଟାକୁ ଯଦି ଆମେ ଏ ଯୋଉ ସିଲିଣ୍ଡର ମାଧ୍ୟମରେ ଯଦି ଆମେ ଘର ଘର ସପ୍ଲାଏ ହେଇପାରିବ, ଯଦି ଗଭର୍ଣ୍ଣମେଣ୍ଟ ଏ ସରକାର ଯଦି କରନ୍ତା ବୋଲେ ହୁଏତ କିଛି ଗୋମାତାଙ୍କର ଗୋବର ତୁଲ୍ୟ ଗୋବର ଯୋଉ ଗୋବରଠୁ ମଧ୍ୟ ସେମାନେ ଫାଇଦା ପାଆନ୍ତେ। କିନ୍ତୁ ଭ୍ରଷ୍ଟ ନେତାଗଣ ଆଉ ଯୋଉ ପ୍ରଶାସନ ମାନେ ଅଛନ୍ତି ଏଇଠି, ଏମାନେ କେବଳ ଗୋ ହତ୍ୟା କରିବାରେ ହିଁ ବ୍ୟସ୍ତତା ଅଛନ୍ତି। ତେଣୁ ବନ୍ଧୁଗଣ, ନୂଆ ନେତୃତ୍ୱ ଆସିଲେ ହିଁ ଲକ୍ଷ୍ୟ ଆମମାନଙ୍କର ପୂରଣ ହେବ। ଆପଣମାନେ ହିଁ ନୂଆ ନେତୃତ୍ୱ ଆଉ ନୂଆ ଚିନ୍ତାଧାରା ହିଁ ଲୋକମାନେ ଆସିଲେ ହିଁ ନୂଆ ପରିବର୍ତ୍ତନ ଆସେ, ଆସିଲେ ହିଁ ଆମମାନେ ଆମ ସମାଜକୁ ଭ୍ରଷ୍ଟ ସମାଜ ହେଇକି ଅଛି ଏହାକୁ କିଛିଟା ମାତ୍ରାରେ ଗୋଟେ ଗୋଟେ ହେଇକି ଆମେ ଆକୁ ସଜାଡି ପାରିବା। ଧନ୍ୟବାଦ ବନ୍ଧୁଗଣ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।